ଏ ସଂସାରକୁ ଯିଏ ତିଆରି କରିଛି ସେ ପରା ସବୁଠୁ ବଡ଼ ସୁନ୍ଦର। ଆପଣମାନେ କହନ୍ତିନି ସେ ଅମୁକେଇ ଲୋକଟା ଅସୁନ୍ଦର, ତା ଝିଅଟି ଅସୁନ୍ଦରୀ? ନାଇଁ ମ, ଚିର ସୁନ୍ଦରଙ୍କ ସୁନ୍ଦର ସୃଷ୍ଟିରେ ଅସୁନ୍ଦର କାହିଁ ପଡ଼ିବ ଦୃଷ୍ଟିରେ। କିନ୍ତୁ କହନ୍ତି ଯାହାକୁ ଜନେ ଅସୁନ୍ଦର, ସୁନ୍ଦରର ସିନା ତାହା ରୂପାନ୍ତର। ହେଇଟା ଅତି ସୁନ୍ଦର ହଉ ହଉକା ଅସୁନ୍ଦରୀ ହେଇଯାଇଛି। ଚିନା ଚିନିଟା ଅତି ଶିରା କରିଦେଲେ ଯେମିତି ପିତା ହେଇଯାଏ, ସେମିତି ଅତି ସୁନ୍ଦର ହଉ ହଉକା ଅସୁନ୍ଦରୀ। ନାଇଁ, ସେ କଥା ନୁହଁ। ଆଜିର ସାଧୁବାଣୀର ତତ୍ତ୍ୱ ବହୁତ ବଢ଼ିଆ କଥା, ଅତି ସୁନ୍ଦର କଥା। ଶୁଣିବେନି? ଶୁଣିବେ ନା? କେତେ ବଢ଼ିଆ କଥା। କ'ଣ କହିଲେ? ଆପଣମାନେ ସମସ୍ତେ କହନ୍ତି ମୋ ଭାଗ୍ୟରେ ଥିଲା। ଯଦି ପରୀକ୍ଷାରେ ଫେଲ୍ ହେଇଯିବ ଛୁଆଟିଏ, କହିବ ହଁ ମୁଁ କ'ଣ ପାଠ ପଢ଼ିନଥିଲି କି? ପଢ଼ିଥିଲି ଯେ ମୋ ଭାଗ୍ୟରେ ପରା ଥିଲା, ମୁଁ ଫେଲ୍ ହେଇଗଲି। ନାଇଁ, ଆପଣମାନଙ୍କର ଯଦି କେଉଁଠି କିଛି ଅସୁବିଧା ହେଇଗଲା, ଆପଣମାନେ କ'ଣ କହନ୍ତି? ମୋ ଭାଗ୍ୟରେ ଥିଲା, ମୋ ବେଳା ଭଲ ନାହିଁ, ମୋ ଟାଇମ୍ଟା ଠିକ୍ ଚାଲିନି ମୋ। ନାଇଁ ଆଜ୍ଞା, ଏ କଥା ଠିକ୍ ନୁହଁ। ଠିକ୍ କୋଉଟା? ଠିକ୍ ହଉଛି କର୍ମ ବଳରେ ନିଜ ଭାଗ୍ୟର ରେଖାକୁ ମଧ୍ୟ ବଦଳା ଯାଇପାରେ। ଏହା ସତ୍ୟ। ହଁ, ମୁଁ କହୁନି ମୁଁ ଆଜ୍ଞା, ଶାସ୍ତ୍ରରେ ଅଛି, ପୁରାଣରେ ଅଛି। ଯଦି କର୍ମଟା ସେମିତି ଥବ ନା, ଭାଗ୍ୟର ରେଖା ବଦଳିଯିବ, ନିଶ୍ଚିତ ବଦଳିବ। କର୍ମ ଠିକ କରିବା ଉଚିତ ନା? କାହିଁ କହିଲେ? କର୍ମଣାଂ ବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନ କହିଛନ୍ତି ନିଜେ, କର୍ମ କର ଫଳାସ ରଖ ନା। ଆଉ କିନ୍ତୁ କର୍ଣ୍ଣ କ'ଣ କହିଥିଲା? ମହାଭାରତର ବିରାଟ ବୀର କର୍ଣ୍ଣ କ'ଣ କହିଲା? କହିଲା ଦୈବାୟତ କୂଳେ ଜନ୍ମ ମଦାୟଚତ ପୌରୁଷମ। ମୁଁ ଜନ୍ମ କୋଉଠି ହେବି ଏଟା ଦୈବର ଅଧୀନ। କାରଣ ମୁଁ ହେତେବେଳେ କିଛି ଜାଣିନଥାଏ। ଛୁଆଟା ଯେତେବେଳେ ଜନ୍ମ ହୁଏ କିଛି ଜାଣେ କି? କୋଉଠି ଜନ୍ମ ହେଇଛି, କାହା ଘରେ ଜନ୍ମ ହେଇଛି, କାହା କୋଳରେ ଜନ୍ମ ହେଇଛି, ଜାଣେ କିଛି ନାଇଁ ନା? ମୁଁ ନଦୀ କୂଳରେ ଜନ୍ମ ହେଇଛି କି ଶ୍ମଶାନରେ ଜନ୍ମ ହେଇଛି କି କି ବଡ଼ ଲୋକ ଘରେ ଜନ୍ମ ହେଇଛି କି ଗୋଟେ ଭିକାରୀ ଘରେ ଜନ୍ମ ହେଇଛି, ଛୁଆ ଜାଣିଥାଏ କି? ଜାଣିନଥାଏ ନା। କିନ୍ତୁ ନିଜର କର୍ମ ବଳରେ ତା ପୁରୁଷାର୍ଥ ପଣିଆଟାକୁ ସେ ଛଡେଇକି ନେଇ ଆସିଥାଏ। ସତ୍ୟ ଆଜ୍ଞା, ଆପଣମାନେ ଦେଖୁନାହାନ୍ତି? କର୍ଣ୍ଣ କହିଥିଲା ମୁଁ ସିନା ସୁତପୁତ୍ର, ମତେ ସମସ୍ତେ ସୁତପୁତ୍ର କର୍ଣ୍ଣ ବୋଲି କହୁଛନ୍ତି, ଅପମାନ ଦଉଛନ୍ତି, କିନ୍ତୁ ମହାଭାରତ ଯୁଦ୍ଧରେ ଶ୍ରେଷ୍ଠ ବୀର ମୁଁ ନା। କାହିଁ କହିଲେ? ମୋ ପୁରୁଷାର୍ଥ, ମୋ ପୁରୁଷ ପଣିଆଟା ମୁଁ ଜୋର କରିକି ଛଡ଼େଇ ଆଣିଛି, ମୁଁ ଶ୍ରେଷ୍ଠ ବୀର ହେଇଛି। ତେଣୁ କର୍ମଟା ଠିକ କରନ୍ତୁ ନା। କାହିଁକି ମଧୁବାବୁ କହିନାହାନ୍ତି କଲେ କର୍ମ ପଶୁ ପରି ପଶୁ ଜନ୍ମ ଲାଭ, ଲଭିବ ମନୁଷ୍ୟ ଜନ୍ମ ଧର ଦେବ ଭାବ। ଠିକ କର୍ମଟା କରନ୍ତୁ ଆଜ୍ଞା। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, ଭାଗବତ କହିଛି। ହଁ, କର୍ମ କାଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। କର୍ମ କର, ଠିକ କର, ଠିକ ଠିକ କର୍ମ। କର୍ମ ହଉଛି ମୂଳ, କର୍ମ ପ୍ରଧାନ ବିଶ୍ୱର ଚିରାଖା। ସନ୍ଥ ତୁଳସୀ ଦାସ କହିଛନ୍ତି ଯଦି କର୍ମଟା ଠିକ ଥିବ ଆଜ୍ଞା, ଏ କପାଳ ଲେଖା ସବୁ ବଦଳିଯିବ। ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଂ ବାରୟିତୁଂ ନ ଶକ୍ତଃ ଅତୋ ନ ଶୋଚ୍ୟୋ ନହି ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନ ପୁନଃ ପ୍ରୟାତି। ସତ ଆଜ୍ଞା ଏ କଥା, ଲଲାଟ ଲେଖା କପାଳ ଲେଖାକୁ ବଦଳା ଯାଇପାରିବନି। ବଦଳିବ ନା? କେମିତି ବଦଳିବ କହିଲେ? ମୁଁ ଯଦି ମୋ କପାଳରେ ଅଛି ମୁଁ ଭିକାରୀ ହେବି, ମୁଁ ଯଦି କର୍ମଟା ଠିକ କରିବି, ଠିକ ଭାବରେ ମୋ କର୍ମ ଚାଲିଥିବ, ମୁଁ ଭିକାରୀ ହେବିନି ଆଜ୍ଞା, ମୁଁ ଧନୀ ହେବି ନିଶ୍ଚିତ। କିନ୍ତୁ ମନ ଭିତରେ ଆମର ସେ ସାହସ ଥିବା ଦରକାର, ସେ ବିଶ୍ୱାସ ଥିବା ଦରକାର। କପାଳର ଲେଖା ବଦଳିଛି ଆଜ୍ଞା, ବହୁତ ଲୋକଙ୍କର ବଦଳିଛି। ଆପଣମାନେ ଗୋଟେ ଗାଉଁଲି କଥା ଅଛି, ମୋ ଗାଉଁଲି ଢଗଟେ ଅଛି, ଲୋକମାନେ କୁଆଡ଼େ କହନ୍ତି ଯେ ଷଠି ଦୋଷୀ ଆଜ୍ଞା। ଛୁଆଟା ଜନ୍ମ ହବାର 6 ଦିନିଆ ଦିନ ନୁହଁ, ତା କପାଳରେ ଷଠି ଦୋଷୀ ଗୋଟେ ଷଠି ମା କିଏ ସିଏ ଆସି କପାଳରେ କୁଆଡ଼େ ଲେଖି ଦେଇଯାଏ ତା କପାଳରେ। ଆରେ ବାବୁ ନା, ଏଗୁଡ଼ା ମିଛ କଥା। ଷଠି ମା କ'ଣ ଲେଖିବ? ସିଏ ପରା ଲେଖା ହେଇଛି ହେତେବେଳୁ। କେତେବେଳୁ ନା ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ। ହଁ, ବାପ ମାଙ୍କର ଯେତେବେଳେ ମିଳନ ହେଲା, ଯଦୁନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସସ୍ଥିତା ତେ ଦିନୁ ବିଧାତା ଲିହି କର୍ମା କର୍ମ ଶୁଭାଶୁଭ। ଯୋଉଦିନ ବାପ ମାଙ୍କର ମିଳନ ହେଲା, ରଜବୀର୍ଯ୍ୟ ଏକାଠି ହେଲା, ସେଇଠି ଲେଖା ହେଇଗଲା ଇଏ କିଏ ଜନ୍ମ ହବ, ପୁଅ ହବ ନା ଝିଅ ହବ, ତା କପାଳରେ କ'ଣ ଅଛି, ଇଏ କ'ଣ କରିବ, ରାଜା ହବ ନା ଭିକାରୀ ହବ, ସେଇଦିନ। ଏବଂ ସେଇଦିନ ଲେଖା ହେଲା। ଗୋଟେ କଥାରେ କହନ୍ତିନି, ଛୁଆଟା ଯୋଉଦିନ ଜନ୍ମ ହୁଏ ସେଇଦିନ ତା କପାଳରେ ଲେଖା ହେଇଯାଇ ସାରିଥାଏ ଇଏ କୋଉଦିନ ମରିବ। ଚିନ୍ତା କରନ୍ତୁ ତ ଆଜ୍ଞା, କେଡ଼େ ବଢ଼ିଆ କଥା। ଜନ୍ମ ହେଲା ଦିନ ମନରେ ପଡ଼େ କୋଉଦିନ ମରିବ। କାହିଁକି ଆଜ୍ଞା ଏ କଥା କହୁଛି ମୁଁ, ଟିକେ ଚିନ୍ତା କଲେ କର୍ମ ଠିକ କରିବା, ଭାଗ୍ୟରେଖାକୁ ବଦଳେଇ ଦବା। ବଦଳେଇଛି କିଏ? ବଦଳେଇଛି। ବଢିଆ କଥା ଆଜ୍ଞା, ସୁନ୍ଦରିଆ କଥା। ଆପଣମାନେ ଦେଖନ୍ତୁ, କ୍ଷତ୍ରିୟ କୂଳରେ ଜନ୍ମ ମହାରାଜ ଗାଧି। ଗାଧିଙ୍କର ପୁଅଟିଏ ଥିଲା। ଆପଣମାନେ ସମସ୍ତେ ତା ନାଁ ଜାଣିଛନ୍ତି, ମ ସମସ୍ତେ ଜାଣିଛନ୍ତି ସିଏ କିଏ, ଆଉ କେହି ନୁହଁ, ପ୍ରଚଣ୍ଡ କ୍ରୋଧୀ, ମହାରାଗୀ, ସବୁ କଥା କଥାକେ ରାଗନ୍ତି, ସମସ୍ତଙ୍କୁ ଅଭିଶାପ ଦେଇ ଦିଅନ୍ତି, ଭାରି ରାଗି। ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର। ତାକୁ ଜଣେ ପଚାରିଲା, କହିଲା ଆଜ୍ଞା ଆପଣଙ୍କ ନାଁ ବିଶ୍ୱାମିତ୍ର କାହିଁକି ହେଲା? ବିଶ୍ୱାମିତ୍ର ହସିକି କହିଲେ, କହିଲେ ଶୁଣିବ, ଅମିତ୍ରମ ଦେବେ ଏଥିପାଇଁ ବିଶ୍ୱାମିତ୍ର ଡାକନ୍ତିଟି ସର୍ବେ। ମାନେ ଅମିତ୍ର ମୋ ଦେବେ, ଦେବତା ମାନେ ମୋ ମିତ୍ର ନୁହଁ, ଦେବତା ମାନେ ମୋତେ ଭଲ ପାଆନ୍ତିନି। କାହିଁକି ଭଲ ପାଆନ୍ତିନି? ନା ମୁଁ ଆଉ ଗୋଟେ ସ୍ୱର୍ଗ କରିଦେଲି ତ, ଦେବତା ମାନେ ସ୍ୱର୍ଗରେ ରହନ୍ତି, ମୁଁ ଆଉ ଗୋଟେ ସ୍ୱର୍ଗ କରିଦେଲି, ସେଇଥିପାଇଁ ମୋତେ ଭଲ ପାଆନ୍ତିନି। ଆଜ୍ଞା ସ୍ୱଜାତି ପରହିଂସୃକ ଏ ନ୍ୟାୟରେ ସେଇଥିପାଇଁ ମୋତେ ସମସ୍ତେ ବିଶ୍ୱାମିତ୍ର ବିଶ୍ୱାମିତ୍ର ବୋଲି କହନ୍ତି। କିନ୍ତୁ ବାସ୍ତବରେ ବିଶ୍ୱାମିତ୍ର କ'ଣ ହେଇଥିପାଇଁ ନାଇଁ। ତାଙ୍କ ନାଁ ବିଶ୍ୱାମିତ୍ର କାହିଁକି ହେଇଛି? ବିଶ୍ୱର ମିତ୍ର, ଇଏ ସାରା ସଂସାରର ମିତ୍ର, ବିଶ୍ୱକୁ ଯିଏ ବାଟ ଦେଖେଇଥିଲେ। ଆହା କେଡ଼େ ସୁନ୍ଦର କଥା କହିଲେ। ସାରା ବିଶ୍ୱ ପାଇଁ ଯିଏ ପଥ ପରିଷ୍କାର କରିଦେଇଥିଲେ ସିଏ ବିଶ୍ୱର ମିତ୍ର, ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର। ମୁଁ ତାଙ୍କରି କଥା କହିବି ଆଜ୍ଞା। ତାଙ୍କର କର୍ମ ବଳରେ କପାଳର ଲେଖାଟାକୁ କେମିତି ବଦଳେଇ ଦେଲେ, ବିଧାତାର ଲେଖାଟାକୁ କେମିତି ବଦଳେଇ ଦେଲେ, ମୋତେ ଆପଣମାନେ କହୁନାହାନ୍ତି ଆଜ୍ଞା। ଋଷି ମାର୍କଣ୍ଡେୟ, ଆପଣମାନେ ଯାହା ମାର୍କଣ୍ଡେୟ କଥା, ମାର୍କଣ୍ଡେୟର ଆୟୁଷ କେତେ ଥିଲା? 12 ବର୍ଷ ନା? 12 ବର୍ଷରେ ମରିବା କଥା, କିନ୍ତୁ ମଲା କି ନା? କପାଳରେ ଲେଖା ଅଛି 12 ବର୍ଷ, ନିଜର କର୍ମ ବଳରେ ସିଏ ବଞ୍ଚିଲେ 120 ବର୍ଷ। 12 କୋଡ଼କୁ ଶୂନ ବସିଗଲା। ସତ ନା ମିଛ କହୁନାହାନ୍ତି ଆଜ୍ଞା? ମୁଁ କ'ଣ ମିଛ କହୁଛି? ଆପଣ ବୁଝୁନାହାନ୍ତି। ଖାଲି ହେତିକି ନୁହଁ, ଯେତିକି ମା ମାନେ ଶୁଣୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆମେ ଯେତିକି ମା ମାନଙ୍କୁ ଶୁଣଉଛୁ, ମା ମାନେ କହିଲ ଦେଖି, ସବୁ ମା ମାନେ ତମେ ସାବିତ୍ରୀ ବ୍ରତ କରୁଛଟି? କରୁଛ ନା ନାଇଁ? କରୁଛଟି? ହଁ, ଚିନ୍ତା କରି କହିଲ ମତେ। ସାବିତ୍ରୀ ବ୍ରତରେ ଲେଖା ଅଛି, ଆପଣମାନେ ବି ଜାଣିଛନ୍ତି, ସତ୍ୟବାନର ପରମାୟୁ କେତେ କେତେ ଦିନ ଥିଲା ନା ଏତେ ଦିନ ଦିନ ମରିବ ବୋଲି ନାରଦ କହିଦେଇଥିଲେ। ଆଚ୍ଛା ହଉ, କିନ୍ତୁ ଚିନ୍ତା କଲେ ସତ୍ୟବାନ ମଲେ କି? ହଁ ମଲେ, କିନ୍ତୁ ମଲା ପରେ ପୁଣି ବଞ୍ଚିଲେ ନା ବଞ୍ଚିଲେନି? କିଏ ବଞ୍ଚେଇଲା? କିଏ ବଞ୍ଚେଇଲା? କପାଳରେ ଲେଖା ହେଇଛି ଏତେ ଦିନରେ ମରିବେ ସତ୍ୟବାନ, କିନ୍ତୁ ହେଲା କ'ଣ? ସାବିତ୍ରୀର କର୍ମ ବଳରେ, ଧର୍ମ ବଳରେ ତା ସ୍ୱାମୀକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଲା ନା ନାଇଁ ଯମ ପାଖରୁ? ତାହେଲେ କପାଳ ଲେଖାଟା ଭିନ୍ନ ହେଇଗଲା ନା ନାଇଁ? ଚିନ୍ତା କରନ୍ତୁ, ଯଦି ଏ ଯୋଡ଼ିକ କପାଳ ରେଖା ଭିନ୍ନ ହେଇଗଲା, ତାହେଲେ ବିଶ୍ୱାମିତ୍ର ତାଙ୍କ କପାଳ ରେଖାଟାକୁ ବଦଳେଇ ଦେଲେନି? କେମିତି ଦେଲେ? ଗାଧିରାଜାଙ୍କର ସୁନ୍ଦର ପୁଅ ହେଲେ ବିଶ୍ୱାମିତ୍ର, ରାଜପୁତ୍ର, ସୁନ୍ଦର ରୂପ, ସୁନ୍ଦର ସ୍ୱାସ୍ଥ୍ୟବାନ ବୀର ଯୁବକ ବିଶ୍ୱାମିତ୍ର ନିଜର କପାଳର ରେଖାଟାକୁ କେମିତି ବଦଳେଇଲେ ଆଜ୍ଞା? ଭଲ ଭାବରେ ବଦଳେଇ ଦେଇନାହାନ୍ତି? ଦେଖନ୍ତୁ ଆପଣମାନେ, କାହିଁକି ଏ କଥା ମୁଁ କହୁଛି କହିଲେ, ଏ ଯୋଉ ବିଶ୍ୱାମିତ୍ର ବିଶ୍ୱର ମିତ୍ର, ଇଏ ଯୁବରାଜ ନା, ଇଏ ଯାଇଥିଲେ ଦିନେ ଶିକାର କରିବା ପାଇଁ, ମୃଗୟା ପାଇଁ। ଆଜ୍ଞା ଶିକାର କରିବା, ମୃଗକୁ ମାରିବା, ଏଇଟା ରାଜାମାନଙ୍କର ଗୋଟେ ସଉକୁ ଥିଲା। ଇଏ ଯାଇଥିଲେ ମୃଗୟା କରିବା ପାଇଁ, ଶିକାର କରିବା ପାଇଁ ଯାଇଥିଲେ। ଆଜ୍ଞା ଶିକାର କରିବା ବେଳେ କ'ଣ ହେଲା ଆପଣମାନେ ତ ସବୁ ଜାଣିଛନ୍ତି ନା, କିନ୍ତୁ ମୁଁ ବୁଝାଉଛି, ଏଇଠି କହିଦେଉଛି ବାସ୍ତବରେ ବିଶ୍ୱାମିତ୍ର କେମିତି କପାଳ ରେଖାଟାକୁ ବଦଳେଇ ଦେଲେ। ମୃଗୟାରେ ଯାଇଛନ୍ତି ଶିକାର କରିବା ପାଇଁ ବିଶ୍ୱାମିତ୍ର, ରାଜା ପୁଅ ପା ଶିକାର କରିବ। ହଁ, ମୃଗୟାକି ଯାଉଛନ୍ତି, ହଠାତ୍ ଝଡ଼ ତୋଫାନ ଗୁଡ଼ା ସବୁ ଚାଲି ଆସିଲା, ଝଡ଼ ବର୍ଷା ଚାଲି ଆସିଲା। ଚିନ୍ତା କଲେ ସୈନ୍ୟ ସାମନ୍ତ ମାନେ କିଏ କୁଆଡ଼େ ଚାଲିଗଲେ। ବିଶ୍ୱାମିତ୍ର ଚିନ୍ତା କଲେ ମୁଁ ରହିବି କୋଉଠି? ଯାହା ହଉ ସବୁ ଯେତିକି ସୈନ୍ୟ ସାମନ୍ତ ସାଙ୍ଗରେ ଥିଲେ ସେମାନଙ୍କୁ ନେଇକି ଯାଉଁ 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 ଦେଖିଲେ ଗୋଟିଏ ସୁନ୍ଦର ତପୋବନ, ସୁନ୍ଦର ଆଶ୍ରମ। ଏ ଆଶ୍ରମର ପରିସର ଭିତରେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଜଣେ ଋଷି, ଆଉ କେହି ନୁହଁ, ଏ ଋଷି ହେଉଛନ୍ତି ବଶିଷ୍ଠ। ଋଷିଙ୍କ ପାଖରେ ପ୍ରଣାମ ହେଲେ, କହିଲେ ଆଜ୍ଞା ଆମେ ଅତିଥି, ରାତିରେ ଯିବୁ କୁଆଠି, ଏଇଠି ରହିଯିବୁ। କହିଲେ ଠିକ ଅଛି ରହନ୍ତୁ ଆଜ୍ଞା, କିଛି ଅସୁବିଧା ହବନି। ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତଙ୍କ ପାଇଁ ସେବା ପାଇଁ ସବୁ ଯୋଗେଇ ଦେଲେ ସାଙ୍ଗେ ସାଙ୍ଗ। କାହିଁକି ନା ଏମାନେ ଅତିଥି ନା, ଅତିଥିଙ୍କୁ କେବେ ଆଜ୍ଞା ଆପଣଙ୍କ ଦୁଆରକୁ ଜଣେ ଭିକାରୀ ଯାଉଛି ଭିକ ମାଗିବା ପାଇଁ, କିଛି ଲୋକ ଅଛନ୍ତି, ମୁଁ ସମସ୍ତଙ୍କ କଥା କହୁନି ଆଜ୍ଞା, ଦିହକୁ ନେବେନି, ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ ଅଛନ୍ତି ଭିକାରୀଟେ ଦୁଆର ମୁଖ, ଏ ଯା ଯା ଯା, ଏ ଯା ମ ଯା ଯା, କିଛି ଲୋକ ଅଛନ୍ତି ଆଜ୍ଞା, କିନ୍ତୁ ବାସ୍ତବରେ ସେଇଟା ଠିକ ନୁହଁ। ଆପଣ ମୁଠେ ଚାଉଳ ଦେଇଦେଲେ ଆଜ୍ଞା କ'ଣ ଭଣ୍ଡାରରୁ ଆପଣଙ୍କର ସରିଯିବ? ଯିଏ ଦିଏ ପରା ସିଏ ପାଏ। ଆପଣ ଯଦି ମୁଠେ ଦେଇଥିବେ ନା, ଆପଣ ପାଇଁ ପରା ବସ୍ତାଏ ଥୁଆ ହେଇଥିବ। କାହିଁକି ଦଉନାହାନ୍ତି ଆଜ୍ଞା? ଦାନ ସେ ଧନ ମେ କମି ନାହିଁ ଆତି। ଦାନ କରିବେ ନା। ତାପରେ ପୁଣି ଅତିଥି, ବିଶ୍ୱାମିତ୍ର ଅତିଥି ହେଇକି ଅଛନ୍ତି ନା। ବଶିଷ୍ଠ କହୁଛନ୍ତି, କହିଲେ ନା, ମନୁ ଋଷି କହିଛନ୍ତି, ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ ସତସ୍ମୈ ଦୁଷ୍କୃତ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି ବା। ନାଇଁ ଆଜ୍ଞା, ଓଡ଼ିଆ ଭାଗବତରେ କେଡ଼େ ସୁନ୍ଦର କଥା କହିଛନ୍ତି, ଅତିଥି ଯାଦ୍ୱାରୁ ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ। ଜମା ଆଜ୍ଞା ସେମିତି କାମ କରିବେନି। ଭିକାରୀଟାକୁ ଦୁଆର ମୁହଁରୁ ଫେରେଇବେନି ଆଜ୍ଞା। ମୁଠେ ଚାଉଳ ଦଉଥିଲେ ଅଧ ମୁଠେ ଦିଅନ୍ତୁ, ଟଙ୍କାଟେ ଦଉଥିଲେ ଆଠଣା ଦିଅନ୍ତୁ, କିନ୍ତୁ ଫେରେଇବେନି ଆଜ୍ଞା କାହାକୁ ଦୁଆର ମୁହଁରୁ। ବଶିଷ୍ଠ ଚିନ୍ତା କଲେ, ଅତିଥି ତାଙ୍କ ସତ୍କାର ଠିକ ସେ ହବା ଦରକାର। ଠିକ ସେ ସେବା ଯତ୍ନ ସବୁ କଲେ। ଯେତେବେଳେ କଲେ, ବିଶ୍ୱାମିତ୍ର ଚିନ୍ତା କଲେ, ଇଏ ତ ବାବାଜିଆ ଲୋକ, ରାତି ଅଧଟାରେ ଝଡ଼ ବର୍ଷା ରାତିରେ ରାଜାଙ୍କର ଯେମିତି ସେବା କରିବା କଥା, ଖାଦ୍ୟପେୟ ଇଏ କୋଉଠୁ ଆଣିଲେ? ଆଶ୍ଚର୍ଯ୍ୟ ହେଇଗଲେ ବିଶ୍ୱାମିତ୍ର। ପଚାରିଲେ ବଶିଷ୍ଠଙ୍କୁ, କହିଲେ ଆପଣ ଏସବୁ କେମିତି କଲେ, ସମ୍ଭବ କେମିତି ହେଲା? ବଶିଷ୍ଠ କହିଲେ, ମୋର କିଛି କିଛି କର୍ତ୍ତୃତ୍ୱ ନାହିଁ। କାହା ପାଇଁ ହେଲା? ନାଇଁ, ଦେଖନ୍ତୁ, ଆଶ୍ରମେ ଅଛି ମୋ, ବଶିଷ୍ଠ କହିଲେ, କେତେ ସୁନ୍ଦର କଥା ଆଜ୍ଞା, କହିଲେ ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପ ତରୁ ସେ କାମ ଦୁହାଁ କଲ୍ୟାଣୀ। ଆଶ୍ରମରେ ମୋ ନନ୍ଦିନୀ ଅଛି, ଚରାଚରର ବନ୍ଦିନୀ, ଭକ୍ତମାନଙ୍କର ବାଞ୍ଛା କଳ୍ପ ତରୁ ହୁଏ। ଆପଣମାନେ ତାରି କଲ୍ୟାଣରୁ, ତାରି ପ୍ରସାଦରୁ ସବୁ ପାଇଲେ। ବଶିଷ୍ଠ ଅନେଇଲେ, ଆରେ ବା, ଗୋଟେ ଗାଈ ସିଏ ଏତେ ଲୋକଙ୍କୁ ଏତେ କାମ କରିଦେଲା। ଲୋଭ ବଢିଗଲା ଆଜ୍ଞା, ପରର ଜିନିଷ ବୋଲି ଭାବିଲେନି ମ, ଲୋଭ ବଢିଗଲା। ଡାକିଲେ, ଆଜ୍ଞା ଯାହା ପଇସା ନେବେ ନିଅନ୍ତୁ, ଯାହା ଧନ ନେବେ ନିଅନ୍ତୁ, ଏ ଗାଈଟିକୁ ମୁଁ ନେବି। ବଶିଷ୍ଠ କହିଲେ, ଇଏ ତ ମୋର ନୁହଁ, ମୁଁ ଦେବି କେମିତି? କିନ୍ତୁ ଆଜ୍ଞା ବିଶ୍ୱାମିତ୍ର ଭୁଲିଗଲେ। କ'ଣ କହିଲେ? ପର ଧନଟାକୁ ଲୋଭ କରିବା ଭଲ ନୁହଁ। ଗୋଟେ କଥା ମନେ ରଖିବେ ଆଜ୍ଞା, ଯେତିକି ଦର୍ଶକମାନେ ବସିଛନ୍ତି, ଯେତିକି ଶୁଣୁଛନ୍ତି ଚ୍ୟାନେଲ ମାଧ୍ୟମରେ, ମନେ ରଖିଥିବେ ଛୋଟିଆ କଥାଟିଏ, ପର ଧନକୁ କେବେ ଲୋଭ କରିବେନି, ପର ଲୋକର କେବେ ଧାରୁଆ ହେବେନି। ହଁ, କାହିଁକି ମୁଁ କହୁନି ଆଜ୍ଞା, ଶାସ୍ତ୍ର କହେ କେତେ ସୁନ୍ଦର ଭାବରେ। କ'ଣ କହେ? ମାତୃବାତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରାବାତ ଆତ୍ମବାତ ସର୍ବଭୂତୈଷୁ ଜପସ୍ୟତି ସ ପଣ୍ଡିତ। ଅର୍ଥାତ୍ ପର ସ୍ତ୍ରୀକୁ ମା ଭଳି ଦେଖିବେ, ଛାଡ଼ି ଦିଅନ୍ତୁ। ପର ଦ୍ରବ୍ୟେଷୁ ଲଷ୍ଟ୍ରବତ୍, ପର ଧନକୁ ଅନେଇବେନି ଆଜ୍ଞା, ଆଖି ଉଠେଇକି ଅନେଇବେନି। ହଁ, ଆଉ କାହାର ଧାରୁଆ ହେବେନି। ଗୋଟେ ଛୋଟ ଗପ କହିବି ଆଜ୍ଞା, ଶୁଣିବେ, ବଢିଆ କଥାଟା, ମୋ ମନ ଦେଇକି ଶୁଣନ୍ତୁ। ଜଣେ ରାଜାଙ୍କର ଗୋଟେ ବଡ ବଳୁଆ ହାତୀଟେ ଥିଲା। ଧ୍ୟାନରେ ଶୁଣିବେ ଆଜ୍ଞା, ବଢିଆ କଥା ମୋ। ଗୋଟେ ରାଜାର ଗୋଟେ ବଡ ବଳୁଆ ହାତୀଟେ ଥିଲା, ତାକୁ କେହି ପାରିଲେନି। ଯେତେ ହାତୀ ଆସନ୍ତି ସମସ୍ତଙ୍କୁ ମାରିକି ଗଡ଼େଇ ଦିଏ। ଚିନ୍ତା କଲେ ରାଜା, ଗୋଟେ ଘୋଷଣା କଲେ, କହିଲେ ମୋ ହାତୀକି ଯିଏ ପରାସ୍ତ କରିଦବ, ହାତୀ ହଉ, ବାଘ ହଉ, ସିଂହ ହଉ, ମଣିଷ ହଉ, ଯିଏ ମୋ ହାତୀକି ପରାସ୍ତ କରିଦବ, ମୁଁ ଲକ୍ଷେଟା ସୁନା ମୋହର ଦେବି, ଯିଏ ପରାସ୍ତ କରିଦବ। ଏ ଘୋଷଣା ରାଜ୍ୟ ସାରା ପ୍ରଚାର ହେଇଗଲା। ବଢିଆ କଥାଟେ ଶୁଣିଥାନ୍ତୁ। ଗୋଟିଏ ବ୍ରାହ୍ମଣର, ବୁଢା ବ୍ରାହ୍ମଣ, ତାର ଆଉ ସଂସାରରେ କେହି ନାହାନ୍ତି, ନା ଛୁଆ ପିଲା ଅଛି, ନା ସ୍ତ୍ରୀ ଅଛି, କେହି ନାହାନ୍ତି। ଇଏ ବୁଢା ବ୍ରାହ୍ମଣର ଗୋଟେ ହଡ଼ା ବଳଦଟେ ଥିଲା। ହଡ଼ା ବଳଦ। ବ୍ରାହ୍ମଣ ନୀତି ସକାଳୁ ଭିକ ମାଗିବାକୁ ଯିବ, କୁଡ଼ିଆ ଘର ଦୁଆର ମୁହଁରେ ହଡ଼ାଟି ଶୋଇଥବ। ଇଏ ନୀତି ଯିବ ଭିକ ମାଗିବାକୁ, ଭିକ ମାଗି ଯାହା ମୁଠେ ଚାଉଳ ଆଣିବ, ତାକୁ ରୋଷେଇ କରିବ, ପେଜ ଟିକେ ତୋରାଣି ଟିକକୁ ଦେଇଦବ ହଡ଼ାକୁ ପିଇବାକୁ, ଭାତ ମୁଠାକୁ ନିଜେ ଖାଇବ। ଡାକିବ, ଆରେ ହେ, ମୁଁ ବୁଢ଼ାକୁ ତୁ ହଡ଼ା, ଦିହାଙ୍କ ତ ପଡ଼ିଛନ୍ତି, ମୁଁ ଆଗ ମଲେ ମୋ ପଛରେ ତୁ ମରିବୁ, ନହେଲେ ତୁ ଆଗ ମଲେ ତୋ ପଛରେ ମୁଁ ମରିବି। କହିବାର କ'ଣ ଅଛି? ହଡ଼ାଟି କିନ୍ତୁ ହଡ଼ାକୁ ବିକେନି ଆଜ୍ଞା, ରଖିଛି ପାଖରେ। ଛୁଆଟି ଦିନରୁ ବାଛିରି ବେଳୁ ହଡ଼ା ହେଲାଣି, କିନ୍ତୁ ଅଛି ବ୍ରାହ୍ମଣ ପାଖରେ ରଖିଛି ଏ ବ୍ରାହ୍ମଣ। ସେଦିନ ରାତିରେ ବ୍ରାହ୍ମଣ ଯେତେବେଳେ ରୋଷେଇ କରୁଛି ବସି, ଭାତ ଦିଟା ଭିକ ମାକି ଆଣିଛି ଚାଉଳ ମୁଠାକ, ହଠାତ୍ କେହି ଜଣେ ଡାକିଲା, ଗୋସେଇ। ବ୍ରାହ୍ମଣ ଅନେଇଲା, କହିଲା ଆରେ ମତେ ତ କେହି ଡାକନ୍ତିନି, କିଏ ଗୋଟେ ଡାକିଲା। ଅନେଇଲା, ଆଉ ଥରେ ଶୁଭିଲା, ଗୋସେଇ। କହିଲା କିଏ ଡାକିଲା ମ? ଦେଖିଲା ବେଳକୁ ହଡ଼ା ଅନେଇଛି। ବ୍ରାହ୍ମଣ କହିଲା, ଇରେ ହଡ଼ା, ତୁ କଥା କହୁଛୁ? କହିଲା, ହଁ ମୁଁ କଥା କହିପାରେ। କହିଲା, ଆରେ ବା, ଆରେ ହଡ଼ା କ'ଣ କହୁଛୁ? ଆରେ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି। କହିଲା, ହଁ ଗୋସେଇ, ହଡ଼ା କହୁଛି। ବ୍ରାହ୍ମଣ କହିଲେ, କ'ଣ କହୁଛୁ? କହିଲା, ଗୋସେଇ ମୋ କଥା ମାନିବ? କହିଲା, କ'ଣ? କହିଲା, ଏଇ ରାଜା ଯୋଉ ଘୋଷଣା କରିନାହାନ୍ତି, ହାତୀକୁ ଯିଏ ପରା ହରେଇ ଦବ ଲକ୍ଷେ ସୁନା ମୋହରେ ଦେବେ, ଶୁଣିଛଟି? କହିଲା, ହଁ ମୁଁ ଶୁଣିଛି। ଆ ତୋର କ'ଣ ଗଲା? ବ୍ରାହ୍ମଣ କହୁଛି, ଆରେ ତୋର କ'ଣ ଗଲା? ହଡ଼ା କହୁଛି, ଶୁଣ ମୋ ଗୋସେଇ, ନା କ'ଣ? ନା ମତେ ନେଇକି ଚାଲୁନା, ସେ ହାତୀ ସାଙ୍ଗରେ ମୁଁ ଲଢ଼େଇ କରିବି। କହିଲା, ହେଇରେ ତୋ ତୁ ତ ପଡ଼ିଛୁ ଯୋଉଠି ଉଠିବାର କ୍ଷମତା ନାହିଁ, ଲାଙ୍ଗୁଡ଼କୁ ଧରିକି ଝିଙ୍କିଲେ ତୁ ଉଠୁଛୁ, ଖାଲି ହେତକ ନୁହଁ, ତୁ ଠିଆ ହେଲେ ତୁ ଠିଆ ହେଇପାରୁନୁ, ଗୋଡ଼କୁ ଗୋଡ଼ ପିଟି ହଉଛି, ଆଜି ମରିବୁ କି କାଲି ମରିବୁ, କୁଆ ବସୁଛନ୍ତି ତୋ ଠେଙ୍ଗିରେ ଯେ ହାକି ପାରୁନୁ, ଲାଞ୍ଜ ବି ହଲୁନି, ଆରେ ତୁ କ'ଣ ହାତୀ ସାଙ୍ଗରେ ଲଢ଼ିବୁ? ହଉ ହେଲା, ତତେ ମୁଁ ନେଇକି ଯିବି। ଗଲାବେଳେ ଲୋକ ଯୋଉମାନେ ରାସ୍ତାରେ ଲୋକମାନେ ପଚାରିବେ ହଡ଼ାକୁ ନେଇକି କୁଆଡ଼େ ଯାଉଛୁ, ମୁଁ କ'ଣ କହିବି? କହିଲା, କାହିଁ? କହିବ ହାତୀ ସାଙ୍ଗରେ ଲଢ଼େଇ କରିବାକୁ ଯାଉଛି। କହିଲା, ଲୋକମାନେ ମୋତେ ପାଗଳ କହିକି ଟେକା ଖପାଡ଼ିବେ। ଆରେ ଯୋଉ ହାତୀ ସମସ୍ତଙ୍କୁ ମାରିଦଉଛି, ମୁଁ ତତେ ନେଇଯିବି ତା ସାଙ୍ଗରେ ଲଢ଼େଇ କରିବା ପାଇଁ? ହଡ଼ା ବଳଦ କହୁଛି, ଗୋସେଇ ମୋ କଥା ଟିକେ ମାନ, ମାନ ମୋ କଥା, ମୁଁ ଯାହା କହୁଛି ସତ କହୁଛି, ମୋ କଥା ମାନ, ମତେ ନେଇକି ଟିକେ ଚାଲ। ବ୍ରାହ୍ମଣ କହିଲା, ହଉ ତୁ ଯଦି କହୁଛୁ ତାହେଲେ ଚାଲେ। ଲକ୍ଷ୍ୟ କରିବା ଆଜ୍ଞା, ସୁନ୍ଦରିଆ କଥା ମ। ହଡ଼ାକୁ ନେଇକି ବ୍ରାହ୍ମଣ ଚାଲିଲା କୋଉଠିକି? ରାଜା ହାତୀ ସାଙ୍ଗରେ ହଡ଼ା ଲଢ଼େଇ କରିବ। ମୁଁ କାହିଁକି ଏ କଥା କହୁଛି ନା, କାହାର କେବେ ଧାରୁଆ ହେବେନି ଆଜ୍ଞା। କେଡ଼େ ସୁନ୍ଦର କଥାଟେ ଦେଖନ୍ତୁ। ହଡ଼ାକୁ ନେଇକି ଗଲା, ରାଜା ଘୋଷଣା କରିଦେଲେ ହାତୀ ସାଙ୍ଗରେ ଆଜି ଲଢ଼େଇ କରିବ ଗୋଟେ ବଳଦ, ଆଉ ହଡ଼ା ବୋଲି କହିଲେନି। ଲୋକମାନେ କହିଲେ, ଆରେ ବଳଦ ଲଢ଼ିବ ହାତୀ ସାଙ୍ଗରେ, ହଉ ଦେଖିବା। ବ୍ରାହ୍ମଣ ଠିଆ ହେଇଛି ଆଜ୍ଞା ପଦାରେ, ଗ୍ୟାଲେରୀ ହେଇଛି ନା, ଗ୍ୟାଲେରୀ ଭିତରକୁ ହଡ଼ାକୁ ଛାଡ଼ିଦେଲେ। ଏ ହଡ଼ାକୁ ଯେତେବେଳେ ଲୋକ ସବୁ ଗ୍ୟାଲେରୀ ଚାରିପଟ ପୁରିଛନ୍ତି, ଯେତେବେଳେ ଅନେଇଲେ ସବୁ ତାଳି ମାରିକି ହସିଲେ। ବ୍ରାହ୍ମଣ କହିଲା, ମୁଁ କାହିଁ ଭଲା ଆକୁ ଧରିକି ଆଉଥିଲି। ସବୁ ହସିଲେ। ଯେତେବେଳେ ହସିଲେ, ରାଜା କହିଲେ ହାତୀକି ଛାଡ଼। ଯେତେବେଳେ ହାତୀକି ଛାଡ଼ିଦେଲେ, ହାତୀ ସିଆଡ଼ୁ ଅନେଇ ଦେଲା, କହିଲା କିଏ ଅଛି ମୋ ସାଙ୍ଗରେ ଆଜି ଲଢ଼େଇ କରିବା ପାଇଁ? ଅନେଇ ଦେଲା ବେଳକୁ ଦେଖିଲା ଗୋଟେ ହଡ଼ା ଠିଆ ହେଇଛି। କହିଲା ହେ, ଯେତେବେଳେ ହଡ଼ା ହାତୀକି ଦେଖିଲା, ହାତୀ ସିଆଡ଼ୁ ଆସୁଛି ନା, ହଡ଼ା ପଛପଟ ଏମିତି ବୁଲି ପଡ଼ିଲା। ପଛପଟ ବୁଲି ପଡ଼ିକି ହାତୀ ଆଡ଼କୁ ପଛ କଲା, ଇଆଡ଼କୁ ମୁହଁ କଲା। ହାତୀ ସିଆଡ଼ୁ ଆଇଲା, ଅନେଇଲା ହଡ଼ା, ହଡ଼ା ପଛରେ ଠିଆ ହେଇକି କୁହାଟଟେ ମାରିଲା, ମାନେ ମୋ ଆଡ଼େ ମୁହଁ କର, ମୁଁ ଲଢ଼େଇ କରିବି ତୋ ସାଙ୍ଗରେ। ହଡ଼ା ଆଉ ବୁଲୁନି। ହାତୀ ଚିନ୍ତା କଲା, ଥୋଡ଼ପାଟାକୁ ଉଠେଇକି ଗୋଟେ ପାହାର ବାଡ଼େଇ ଦେବି, ଏକାଥରେ ପଡ଼ି ମରିବ ଆଉ କ'ଣ। ଯେତେବେଳେ ଥୋଡ଼ପା ଉଠେଇଲା ପାହାରଟେ ବାଡ଼େଇ ଦେବ ବୋଲି, ହଡ଼ା ଯୋଉ ସିଆଡ଼ିକି ମୁହଁ କରିଥିଲା, ବୁଲି ପଡ଼ିକି ହାତୀ ମୁହଁକୁ ଏମିତି ଅନେଇ ଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ବା କେଡ଼େ ସୁନ୍ଦର କଥା, ଅନେଇ ଦେଲା। ଯେତେବେଳେ ଅନେଇ ଦେଲା, ହାତୀ ଯେତେବେଳେ ହଡ଼ାକୁ ଅନେଇଲା, ହଡ଼ା ହାତୀକି ଅନେଇ ଦେଲା। ହାତୀ ଏକାଥରେ ମୁହଁ ବୁଲେଇଲା, ଦୌଡ଼ିଲା। ହଡ଼ା ତା ପଛେ ପଛେ ଗୋଡ଼େଇଛି, ହାତୀ ଆଗେ ଆଗେ ଦୌଡ଼ିଛି, ହଡ଼ା ପଛରେ ଗୋଡ଼େଇଛି, ତା ଗୋଡ଼କୁ ଗୋଡ଼କୁ ଦେଖେଇକି ମୁଣ୍ଡ ଶିଙ୍ଗରେ ମାରୁଛି, କିନ୍ତୁ ହାତୀ ଆଉ ପଛକୁ ଫେରିଲାନି। ଏକାଥରକେ ହାତୀ ଗଲା ତା କୁଆଡ଼ରେ ପଶିଲା। ରାଜା ଘୋଷଣା କଲେ ହଡ଼ା ଜିତିଲା, ହଡ଼ା ଜିତିଲା, ହଡ଼ା ଜିତିଲା। ଚାରିଆଡ଼େ ସମସ୍ତେ ଏକ ସ୍ୱରରେ କହିଲେ। ଲକ୍ଷେ ସୁନା ମୋହର ଧରିଲା ବ୍ରାହ୍ମଣ, ଘରକୁ ଆଇଲା। ରାତିରେ ରୋଷେଇ କରୁଛି, ହଡ଼ା ଦୁଆର ମୁହଁରେ ଶୋଇଛି। ବ୍ରାହ୍ମଣ ଏମିତି ଗାଲରେ ହାତ ଦେଇକି ଭାବୁଛି, କିଛି କହୁନି। ହଡ଼ା ତାକୁ କିଛି କହୁନି, ଇଏ ହଡ଼ା କିଛି କହୁନି, ଏମିତି ଗାଲରେ ହାତ ଦେଇକି ଭାବୁଛି। ହଡ଼ା ପଚାରୁଛି, ଗୋସେଇ? ବ୍ରାହ୍ମଣ କହୁଛନ୍ତି, ହଁ। କହିଲା, କ'ଣ ଭାବୁଛ? କହିଲା, ନାଇଁ। କହିଲା, ମୁଁ ଜାଣିଛି ତମେ କ'ଣ ଭାବୁଛ। କହିଲା, କ'ଣ ଭାବୁଛି କହିଲୁ? କହିଲା, ମୁଁ ଜାଣିଛି ତମେ ଭାବୁଛ ମୁଁ କ'ଣ କଲି ଯେ ଏଡ଼େ ବଡ଼ ବଳୁଆ ହାତୀ ମୋ ପାଖରୁ ହାରିକି ପଳେଇଲା, ଏଇଆ ଭାବୁଛ ନା? ବ୍ରାହ୍ମଣ କହିଲେ, ହଁ। ତୁ କ'ଣ ଜାଣିପାରୁନୁ ମୁଁ ସେଇଆ ଭାବୁଛି? ଆରେ ମୁଁ କାହିଁକି, ରାଜ୍ୟ ସାରା ଲୋକ ବି ସେଇଆ ଭାବୁଛନ୍ତି। କ'ଣ ଘଟଣା? ଏ ହଡ଼ା କହିଲା, କହିଲା ଶୁଣିବଟି ମୁଁ କାହିଁକି ହାତୀ ହାରିକି ପଳେଇଲା ମୁଁ ରହିଲି? କହିଲା କାହିଁକି? କହିଲା ଶୁଣ ଶୁଣ, ଏ ଯୋଉ ହାତୀ ଆଉ ମୁଁ, ଆମେ ଦୁଇ ଜଣ ପୂର୍ବ ଜନ୍ମରେ, ଆମ ଗାଁ ଏଟା ନୁହଁ ମ, ଆମ ଗାଁ ଥିଲା ଶୈଲଙ୍ଗ। ଶୈଲଙ୍ଗ ଗାଁରେ ମୁଁ ଥିଲି, ଏ ହଡ଼ା କହୁଛି, ମୁଁ ଥିଲି ବନା ତେଜରାତି ଦୋକାନୀ। ଆଉ ଇଏ ଯୋଉ ହାତୀ ନୁହଁ, ଆ ନାଁ ହଉଛି କ'ଣ ଜାଣିଛ? ଆ ନାଁ ହଉଛି ଦାମଗୁଡ଼ିଆ। ଇଏ ମୋ ପାଖରୁ ସଉଦା ଖାଏ। ତାର ଟଙ୍କେ ଚାରଣା ବାକି ଥିଲା। ଯେତେବେଳେ ତାକୁ ମୁଁ ମାଗେ, ସିଏ ମୋତେ ଦିଏନି। ସବୁବେଳେ ମୋତେ ଲୁଚି ଲୁଚି ବୁଲୁଥିଲା। ଇଏ ଲୁଚି ଲୁଚି ବୁଲୁ ବୁଲୁ ମୋ ଟଙ୍କେ ଚାରଣା ବାକି ଅଛି, ସିଏ ମଲା ହାତୀ ଜନ୍ମ ପାଇଲା, ମୁଁ ମଲି ହଡ଼ା ଜନ୍ମ ପାଇଲି। ଟଙ୍କେ ଚାରଣା ବାକି ଅଛି, ମୋ ମୁହଁକୁ ଅନେଇ ପାରିବ? ଯେତେବେଳେ ମୋ ମୁହଁକୁ ଅନେଇଲା ଦେଖିଲା ମୁଁ ସେଇ ବନା, ସେଇ ପାନ ଦୋକାନୀ ବନା, ମୁଁ ଜାଣିଲି ଇଏ ସେଇ ଦାମ ଗୁଡ଼ିଆ। ମତେ ଦେଖିଛି ଟଙ୍କେ ଚାରଣା କରଜ ଅଛି ନା ଦୌଡ଼ିକି ପଳେଇଲା। ତେଣୁ କରଜ କରିବେନି ଆଜ୍ଞା, ଲଙ୍କା ଗଛ ହେଇକି ସୁଝିବେ, କାହା ଜିନିଷକୁ ଲୋଭ କରିବେନି ଆଜ୍ଞା। ଏ ଯୋଉ ଥିଲା ବିଶ୍ୱାମିତ୍ର, ବିଶ୍ୱାମିତ୍ର ଚିନ୍ତା କଲେ କରିବି କ'ଣ, ଏ ଆକୁ ନେବି କେମିତି? ଯେତେବେଳେ ପ୍ରବଳ ଭାବରେ ଆକ୍ରମଣ କଲେ କେହି ତ କିଛି କରିପାରିଲେନି ନା। ତାପରେ ଆ ପାଖରୁ ଏତେ ସୈନ୍ୟ ସାମନ୍ତ ବାହାରିଲେ, ଏମାନେ ସମସ୍ତେ ପରାସ୍ତ କରିଦେଲେ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ର ପ୍ରବଳ ତପସ୍ୟା କରିବା ପରେ ଚିନ୍ତା କଲେ ବ୍ରାହ୍ମଣର ଶକ୍ତି ଆଗରେ କ୍ଷତ୍ରିୟ ଶକ୍ତି ହାରିଗଲା। ପ୍ରବଳ ତପସ୍ୟା କଲେ। ସବୁବେଳେ ବଶିଷ୍ଠ ଡାକନ୍ତି ରାଜର୍ଷି ରାଜର୍ଷି ରାଜର୍ଷି। ଶେଷରେ ବିଶ୍ୱାମିତ୍ର ଚିନ୍ତା କଲେ ନା ଗୋଟେ ଯଜ୍ଞ କଲେ ବଶିଷ୍ଠକୁ ମାରିଦେବା ପାଇଁ। ଏ ଯଜ୍ଞ କରୁଛନ୍ତି, ବଶିଷ୍ଠ ନିଜେ ପୁରୋଧା, ନିଜେ ପୁରୋହିତ, ଆଉ ଅଳ୍ପ ସମୟ ପରେ ବଶିଷ୍ଠ ନିଆଁରେ ପଡ଼ିବେ, ମରିବେ। ବିଶ୍ୱାମିତ୍ର ବସିଛନ୍ତି, ବଶିଷ୍ଠ ମରିଗଲେ ତ ମୁଁ ଶ୍ରେଷ୍ଠ ବ୍ରାହ୍ମଣ ହେଇଯିବି ନା, ଆଉ ମୋତେ ବ୍ରହ୍ମର୍ଷି କହିବାକୁ କେହି ବନ୍ଦ କରିବେନି। ବଶିଷ୍ଠ ପଡ଼ିବାକୁ ଯାଉଛନ୍ତି ନିଆଁ କୁଣ୍ଡ ଭିତରେ, ବିଶ୍ୱାମିତ୍ର ଠିଆ ହେଇଥିଲେ, ପାଣି ଧରିକି ଲିଭେଇ ଦେଲେ ଅଗ୍ନିଟାକୁ। କହିଲେ ନା ଦରକାର ନାହିଁ ଏ ବଶିଷ୍ଠ ମାରଣ ଯଜ୍ଞ ମୋର, ତମେ ବଞ୍ଚିବା ଦରକାର। ଏଡ଼େ ବଡ଼ ବ୍ରହ୍ମର୍ଷିକୁ ମୁଁ ମାରିପାରିବିନି, ତମେ ବଞ୍ଚିବା ଦରକାର। ବଶିଷ୍ଠ ଏଇଠି ଡାକିଲେ, ରାଜର୍ଷି ବୋଲି ଡାକୁଥିଲି, ଆଜି ବ୍ରହ୍ମର୍ଷି ବୋଲି ଡାକୁଛି, କାରଣ ମତେ ବଞ୍ଚେଇଛ ବୋଲି ନୁହେଁ, ତମେ ବ୍ରହ୍ମକୁ ଆଜି ହିଁ ଚିହ୍ନିଲ, ସେଇଥିପାଇଁ ତମେ ଆଜି ହିଁ ବ୍ରହ୍ମର୍ଷି ହେଲ। ଆସ ବ୍ରହ୍ମର୍ଷି ବିଶ୍ୱାମିତ୍ର। ଏମିତି ବଶିଷ୍ଠ ହାତ ବାହୁ ମେଲେଇ ଦେଲେ, ବିଶ୍ୱାମିତ୍ରଙ୍କୁ ଦି ହାତରେ ଆଲିଙ୍ଗନ କଲି ବ୍ରହ୍ମର୍ଷି ବୋଲି କହିଦେଲେ। ଯୋଉ ବିଶ୍ୱାମିତ୍ର କ୍ଷତ୍ରିୟ, କିନ୍ତୁ ଭାଗ୍ୟରେ କପାଳରେ ଲେଖା ଅଛି କ୍ଷତ୍ରିୟ, କର୍ମ ବଳରେ ବ୍ରାହ୍ମଣ ହେଇପାରିଲେ, କପାଳର ଲେଖାଟାକୁ ବଦଳେଇ ଦେଲେ। ସତନା ମିଛ କହୁନାହାନ୍ତି ଆଜ୍ଞା, ସତନା କର୍ମ ଠିକ କରନ୍ତୁ ଆଜ୍ଞା, କପାଳ ଲେଖା ବଦଳିଯିବ ନା। ଆଜି ପାଇଁ ଏତିକି।